ଏହି ଗେଟ୍ ପଛରେ ଯେଉଁ ମଠ ଅଛି, ଜାଣିଛନ୍ତି? ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଢେର ସାରା ସହିତ ମୁଁ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍ ଡେ 15କୁ। ସାଙ୍ଗମାନେ, ଜାଣିଛନ୍ତି, ମୁଁ ବେଶୀ କିଛି ଡିଗ୍ରୀ ହାସଲ କରିନି, କିନ୍ତୁ ଜୀବନ ବାଟରେ ଚାଲିବା ପାଇଁ ନା ଯେଉଁ ଡିଗ୍ରୀ ବା ଅଭିଜ୍ଞତା ଦରକାର, ସେସବୁ ହାସଲ କରିସାରିଛି। ଲୋକମାନଙ୍କୁ ଚିହ୍ନି ପାରିଛି, ଲୋକମାନଙ୍କର ଚତୁରତା ଗୁଣକୁ ଧରି ପାରିଛି, ଆହୁରି ଅଭିଜ୍ଞତା ହାସଲ କରୁଛି। ଲୋକମାନେ ନିଜର ସ୍ୱାର୍ଥ ପାଇଁ ଯେକୌଣସି ସ୍ତରକୁ ମଧ୍ୟ ଖସି ଯାଇ ପାରନ୍ତି, ଏକଥା ମଧ୍ୟ ଅନୁମାନ ଲଗେଇ ପାରିଛି। ମା ତାରିଣୀ ସବୁବେଳେ ଯାତ୍ରା କଷ୍ଟକୁ ମୋର ଦୂର କରନ୍ତି। ଏ ଆମ ଐତିହାସିକ ଆଧ୍ୟାତ୍ମିକ ପୀଠ, ସିଦ୍ଧ ବାଇଧର ଦାସ ଦ୍ୱାରା ପ୍ରତିଷ୍ଠିତ। ସେ ହେଉଛି ବେନୁପଡ଼ା ଗାଧି ବ୍ରହ୍ମ ମଠ। ଏ ଗାଁର ନାମ ଥିଲା ବିନୋଦପୁର, କାଳକ୍ରମେ ବେନୁପଡ଼ା ବୋଲି ନାମିତ ହେଲା। ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ସେଥିପାଇଁ ମେଡ଼ିକାଲ ଯାଇଥିଲି। ଆଜ୍ଞା, ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ମୋ ବାପା 9 ରାତି ଅନିଦ୍ରା ରହିଥିଲେ, କିନ୍ତୁ ତାଙ୍କ ପରିଶ୍ରମ ପୁରା ବେକାର ଗଲା। ଥର ଅଛି, ଦିନ ସିନା ବିତିଯାଏ, କିନ୍ତୁ ସ୍ମୃତି ସେମିତି ରହି। ମାତା ଅନ୍ନପୂର୍ଣ୍ଣାଙ୍କ ପାଇଁ ଆଣି ଦେଇଥିଲି ଗୋଟେ ଟାଟା ଗ୍ଲୁକୋ। ମା ଅନ୍ନପୂର୍ଣ୍ଣା ଖୁସି ହେଇ ବାଢ଼ି ଦେଇଥିଲେ ଛଅ ତିଅଣ ନଅ ଭଜା। ମୋ ମାଇଣ୍ଡରେ ବହୁତ ଅଜୀବ ଭାବନା ଆସେ। ମୁଁ ବେଳେବେଳେ ଭାବେ, ମୁଁ ଏମିତି ପଶୁପକ୍ଷୀ ହେଇଯାଆନ୍ତି କି, ନୋ ଟେନସନ୍, ନୋ ପ୍ରୋବ୍ଲେମ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। Bye bye.